ଅରଣା ମଇଁଷି ରହିଛି ଅନାଇଁ, ମଇଁଷିର ପାଶ ନଯାଅ ଦନାଇଁ। କବି ମଧୁରାଓ ବ୍ରହ୍ମଜ୍ଞ ମଧୁରାଓ ଏବଂ ଋଷିପ୍ରାଣ କବି ମଧୁରାଓଙ୍କର ବର୍ଣ୍ଣବୋଧର ଏକ ସୁନ୍ଦର ପଦଟିଏ ଅରଣା ମଇଁଷି ରହିଛି ଅନାଇଁ, ମଇଁଷିର ପାଶ ନଯାଅ ଦନାଇଁ। ଏହି ପଦଟିକୁ ନିଶ୍ଚିତ ଭାବରେ ତାଙ୍କ କବିତାର ପ୍ରଥମ ପଦ ଭାବରେ ଗ୍ରହଣ କରିଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଯଶସ୍ୱୀ କବି ଦୀପକ ମିଶ୍ର। ଯେଉଁ ଦୀପକ ମିଶ୍ରଙ୍କର କବିତାରେ ବୌଦ୍ଧିକତା, ନିସଙ୍ଗତା ବୋଧ ଏବଂ ମୃତ୍ୟୁ ଚେତନା ତଥା ବ୍ୟକ୍ତିସତ୍ତା ଏବଂ ଜଟିଳ ଜୀବନ ଜିଜ୍ଞାସାରେ ଉଦ୍ବୁଦ୍ଧ ହୋଇଛି ଏବଂ ଜୁଡ଼ୁବୁଡ଼ୁ ହୋଇଛି ମୃତ୍ୟୁ ଚେତନା ଏବଂ ମିଥ୍ ପ୍ରୟୋଗରେ ତାଙ୍କର ଅପୂର୍ବ କଳାକୌଶଳ ପରିଲକ୍ଷିତ ହୋଇଛି ତାଙ୍କ କବିତା ଅରଣା ମଇଁଷି। ତେବେ ଆସନ୍ତୁ ଆଲୋଚନା କରିବା ଆଧୁନିକ ଯୁଗର ଏହି ବିଶିଷ୍ଟ କବିଙ୍କର କବିତା ଅରଣା ମଇଁଷି କିଭଳି ମିଥ୍ ଏବଂ ମୃତ୍ୟୁ ଚେତନାରେ ଜଡ଼ସଡ଼ ହୋଇଛି। କୁହାଯାଇଛି ଅରଣା ମଇଁଷି ରହିଛି ଅନାଇଁ, ମଇଁଷିର ପାଶ ନଯାଅ ଦନାଇଁ। ଅରଣା ମଇଁଷି ସମ୍ଭବତଃ ମୃତ୍ୟୁ ଚେତନାରେ ଉଦ୍ଦୀପ୍ତ ଏବଂ ମୃତ୍ୟୁ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ହିନ୍ଦୁ ପୁରାଣ ଅନୁଯାୟୀ ମୃତ୍ୟୁର ଦେବତା ହେଉଛନ୍ତି ଯମ, ଯାହାଙ୍କର ବାହନ ନିଶ୍ଚିତ ଭାବରେ ମଇଁଷି ଏବଂ ଏଠାରେ ଦନାଇଙ୍କୁ ବାରଣ କରୁଛନ୍ତି ଋଷିପ୍ରାଣ କବି ମଧୁସୂଦନ ରାଓ। ଏହି ଅରଣା ମଇଁଷି ପାଖକୁ ଯାଅ ନାହିଁ, ଅର୍ଥାତ୍ ମୃତ୍ୟୁ ଆଡ଼କୁ ଧାବମାନ ହେଉଥିବା ମଣିଷକୁ ସେ ଚେତେଇ ଦେଉଛନ୍ତି। ବିଶେଷ କରି କବି ମଧୁରାଓଙ୍କ କବିତା ଜୀବନ ଚିନ୍ତା ସୁନ୍ଦର ଭାବରେ ମୃତ୍ୟୁ ଚେତନାରେ ଉଦ୍ବୁଦ୍ଧ ହୋଇଛି ଏବଂ କୁହାଯାଇଥିଲା ଆରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶାବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। କବିତାରେ କୁହାଯାଇଛି ଅତି ସାଧାରଣ କଥା ଆଉ ନିହାତି ମାମୁଲି ଦୃଶ୍ୟ ଯେ ମଇଁଷିଟି ପଡ଼ିଆର କୌଣସି ସ୍ଥାନରେ ଠିଆ ହୋଇଥିବ ସାକ୍ଷାତ ଯମଦୂତ ପରି। ନିଶ୍ଚିତ ଭାବରେ ଯମଦୂତ ନହେଲେ ତ ଯମଙ୍କର ବାହନ ଏହି ମଇଁଷି ଏବଂ ମାଟିକୁ ହିଁ ଚାହୁଁଥିବ ନିଜସ୍ୱ ରୀତିରେ, ସେ ମାଟିକୁ ଚାହୁଁଥିବ। ପୃଥିବୀ ମୁହାଁ ମଇଁଷି ନିଶ୍ଚିତ ଭାବରେ ଦକ୍ଷିଣ ଦିଗ ଯାହାକୁ କୁହାଯାଉଛି ମୃତ୍ୟୁର ଆସ୍ଥାନ ଏବଂ ଏହି ମଇଁଷି ମାଟିକୁ ମୁହଁ କରି ଯେଉଁ କୁହାଯାଉଛି ସାକ୍ଷାତ ଯମଦୂତ ଭଳି ଏ ମାଟିକୁ ଚାହିଁଥିବ ନିଜସ୍ୱ ରୀତିରେ। ମୃତ୍ୟୁର ନିଜସ୍ୱ ଠାଣି ଅଛି, ମୃତ୍ୟୁର ନିଜସ୍ୱ ଅଭିସାର ଅଛି। ମୃତ୍ୟୁ କଳା କିଟକିଟ ଅନ୍ଧାର ପରି, ମୃତ୍ୟୁର ମୃତ୍ୟୁ ନାହିଁ। ଆଉ ଏଇ ଅରୁଣା ମଇଁଷି ମୃତ୍ୟୁର ଅନ୍ୟ ଏକ ରୂପ, ମୃତ୍ୟୁର ଅନ୍ୟ ଏକ ପ୍ରତୀକ କବିଙ୍କ ଭାବନାରେ ଏବଂ କବିଙ୍କ ଭାଷାରେ। ମାଟିକୁ ହିଁ ଚାହିଁଥିବ ନିଜସ୍ୱ ରୀତିରେ, ନଚେତ୍ କିଛି ଖୋଜୁଥିବ ଓ ମଝିରେ ମଝିରେ ତାର ଲାଞ୍ଜ ପିଟୁଥିବ ଖୁସିରେ ବା ବିରକ୍ତ ବୋଧରେ। ଏହି ଅରଣା ମଇଁଷି ସେ କିଛି ଖୋଜୁଥିବ ଯେଉଁ କୁହାଯାଉଛି ଏ ମାଟିରୁ ଏବଂ ଏହି ପଡ଼ିଆରୁ, ନିଜେ ନିଜେ ମଝିରେ ମଝିରେ ବିରକ୍ତି ବୋଧ ହେଉଥିବ ଏବଂ ବେଳେବେଳେ ଖୁସିରେ ଖୁସିରେ ମଧ୍ୟ ଲାଞ୍ଜ ପିଟୁଥିବ। ତାର କର୍ତ୍ତବ୍ୟର ବାହାନା, ତାର କର୍ତ୍ତବ୍ୟର ତାଡ଼ନା, ତାକୁ ତାର କର୍ତ୍ତବ୍ୟ କରିବାକୁ ହେବ। ନିଶ୍ଚିତ ଭାବରେ ଏ ସୃଷ୍ଟିରେ ଜନ୍ମ ହେଲେ ମୃତ୍ୟୁ ଅଛି ଆଉ ସେ ମୃତ୍ୟୁର ଦେବତା ଏହି ଅରଣା ମଇଁଷି ରୂପରେ ନିଶ୍ଚିତ ଭାବରେ ଏ ମାଟିରେ ଯେଉଁ କୁହାଯାଉଛି ସମସ୍ତ ସଜୀବ ସେମାନଙ୍କୁ ନିଶ୍ଚିତ ଭାବରେ ମୃତ୍ୟୁର ସୁନ୍ଦର ଆଲିଙ୍ଗନ ଦେବା ପାଇଁ ତାର ଉପସ୍ଥିତି ଏକାନ୍ତ ଆବଶ୍ୟକ। ସେଥିପାଇଁ କେବେ କେବେ ଏହି ମୃତ୍ୟୁର ଦେବତା ଖୁସି ହୁଅନ୍ତି ଆଉ କେବେ କେବେ ମଧ୍ୟ ବିରକ୍ତିବୋଧ ପ୍ରକାଶ କରନ୍ତି। କୁହାଯାଇଛି ସେ ଖୋଜୁଥିବ ଏବଂ ମଝିରେ ମଝିରେ ତାର ଲାଞ୍ଜ ପିଟୁଥିବ ଖୁସିରେ ବା ବିରକ୍ତରେ ଏବଂ ବେଳେବେଳେ ପୁଣି ମୁହଁ ବୁଲାଉଥିବ ଦରସିଝା ଘାସର କର୍କଶ ପିଠିରେ ଏବଂ ସିଝି ଯାଇଥିବା ମାଟିରେ ଯେଉଁ କୁହାଯାଉଛି ସିଝି ଯାଇଥିବା ଘାସ। ଏହି ମାଟି ମଣିଷର ଦୁଃଖର କଥା ଯେଉଁ କୁହାଯାଉଛି, ରୋଗର କଥା, ମଣିଷର ପ୍ରପୀଡ଼ିତ ମଣିଷର କଥା କୁହାଯାଇଛି। ଦରସିଝା ଘାସର ପିଠିରେ ପୁନଶ୍ଚ ସେ ଫିଙ୍ଗୁଥିବ ନିସ୍ତେଜ ଦୃଷ୍ଟି, ତାର ନିସ୍ତେଜ ଯେଉଁ କୁହାଯାଉଛି ଅଳ୍ପ ଅଳ୍ପ ଦୃଷ୍ଟି ସେ ନିଶ୍ଚିତ ଭାବରେ ଫୋପାଡ଼ୁଥିବ ଏହି ପୃଥିବୀ ଉପରକୁ, ଏହି ସବୁଜ ଘାସର ଗାଲିଚା ଉପରକୁ, କେବେ କେବେ ଦରସିଝା ଘାସ ଉପରକୁ। ମନେକର ପଡ଼ିଆର ଅନ୍ୟ କୌଣସି ସ୍ଥାନରେ ଗୋଡ଼ ମେଲା କରି ଓ କେବଳ ହାଫ୍ ପ୍ୟାଣ୍ଟର ଅଣ୍ଟା ଉପରେ ଗୁଡ଼ାଇ ରଙ୍ଗ ବେରଙ୍ଗର ଗାମୁଛା ଗୋଟିଏ ଏବଂ ଅପରିପକ୍ୱ ଦୂର ହାତ ତାର ଛନ୍ଦାଛନ୍ଦି ହୋଇଛନ୍ତି ଛାତି ଆଉ ପେଟର ମଝିରେ। କୁହାଯାଇଛି ମଣିଷର କଥା କୁହାଯାଇଛି, ମଣିଷ ଯେଉଁ କୁହାଯାଉଛି ବାଲ୍ୟ ଚପଳତା ଏବଂ ଯୌବନ ବାର୍ଦ୍ଧକ୍ୟ, ଏହି ଅବସ୍ଥାର ସୁନ୍ଦର ଏଠି ସମୀକରଣ କରାଯାଇଛି ତାଙ୍କ ଚିତ୍ରକଳ୍ପ ଏବଂ ରୂପକଳ୍ପ ମାଧ୍ୟମରେ। କୁହାଯାଇଛି ହାଫ୍ ପ୍ୟାଣ୍ଟ ପିନ୍ଧା ମଣିଷର କଥା, ଯିଏ ଏହି ବାଲି ସେଜରେ ଠିଆ ହୋଇଛି ଏବଂ ଯେଉଁ ମଣିଷ ଛୁଆର ଦେହରେ ପଳାତକ ସୂର୍ଯ୍ୟ, ଅଥଚ ପଳାତକ ସୂର୍ଯ୍ୟ କୁହାଯାଉଛି ଅସ୍ତଗାମୀ ସୂର୍ଯ୍ୟ, ସେପାରିରେ ସୂର୍ଯ୍ୟ, ଅସ୍ତାଚଳରେ ସୂର୍ଯ୍ୟ, ଏହି ସୂର୍ଯ୍ୟଙ୍କର ଯେଉଁ କୁହାଯାଉଛି ଶିଥିଳ ହାତ,
ଯାହା ମୃତ୍ୟୁ ଅଭିସାରୀ ଏବଂ ଏହି ପଳାତକ ସୂର୍ଯ୍ୟଙ୍କର ଯେଉଁ ଅସ୍ତଗାମୀ ସୂର୍ଯ୍ୟଙ୍କର ଶିଥିଳ ହାତ ଥଣ୍ଡା ହାତ ଲହଡ଼ି ଭାଙ୍ଗି ଖସିଯାଏ ଏହି ପଡ଼ିଆର ଛାଇ ଛାଇ ବିଭିନ୍ନ ଅଂଶକୁ ବେଳେବେଳେ ମୃତ୍ୟୁ ଆସେ ଏବଂ ସେପାରିର ଡାକରା ଆସିଥାଏ। ଏଠାରେ କୁହାଯାଇଛି ପଡ଼ିଆ, ଏ ସୁନ୍ଦର ସୃଷ୍ଟି ଏକ ପଡ଼ିଆ ହୋଇପାରେ ଏବଂ ଦନାଇର ପ୍ରତିନିଧି ଆମ ସମସ୍ତ ମଣିଷ ସମାଜ। ନିଶ୍ଚିତ ଭାବରେ ଦନାଇ ସେମାନଙ୍କର ମାନକ ଏବଂ ଯାହା କୁହାଯାଉଛି ଦନେଇ ପ୍ରତ୍ୟେକ ମଣିଷ ସମାଜର ପ୍ରତୀକ ଏବଂ ଏ ପଡ଼ିଆ ହେଉଛି ସଂସାର। ଯେଉଁ ପଡ଼ିଆର ଛାଇ ଛାଇ ବିଭିନ୍ନ ଅଂଶକୁ ଏଠି ମୃତ୍ୟୁର ଦୂତ ତାର ନେଲିହାନ ଆଖି ନିଶ୍ଚିତ ଭାବରେ ସବୁଆଡ଼େ ଚରିଯାଏ ଏବଂ ସେ ଦେଖେ ଏବଂ ଯାହାକୁ ସାଦର ନିମନ୍ତ୍ରଣ ଦିଏ ତାକୁ ଘେନିଯାଏ। ଆମେ କହିଥିଲେ ଏହା ମୃତ୍ୟୁ ଚେତନା ଭିତ୍ତିକ କବିତା ଏବଂ ପରେ ଶୂନ୍ୟ ପ୍ରତିବିମ୍ବ ହୋଇ ମିଶିଯାଏ ମଇଁଷିର ଆର୍ଦ୍ର ଆନତ ଆଖିରେ। ଶୂନ୍ୟ ପ୍ରତିବିମ୍ବ ପରି ମିଶିଯାଏ ପଡ଼ିଆରୁ ଯେଉଁ କୁହାଯାଉଛି ପଳାତକ ସୂର୍ଯ୍ୟର ଶିଥିଳ ହାତ ଯେତେବେଳେ ତମ ଦେହରେ ଉଷ୍ମତା ଭରିଦିଏ ଆଉ ସେତେବେଳେ ବାଲ୍ୟ ଚପଳତା ଭାଙ୍ଗିଯାଏ ଏବଂ ଯୌବନ ତାର ଶେଷ ଠିକଣା ଦେଇଯାଏ ଆଉ ବାର୍ଦ୍ଧକ୍ୟ ଆସେ, ସେତେବେଳେ ମଣିଷ ଏହି ଅରଣା ମଇଁଷିର ଆଶ୍ରୟରେ ବଞ୍ଚି ରହେ ଏବଂ ମଇଁଷିର ଆର୍ଦ୍ର ଏବଂ ଆନତ ଆଖି କୁହାଯାଉଛି ଓଦା ଓଦା ଆଖି ଏବଂ ଆନତ ନଇଁ ଆସିଥିବା ଏହି ଆଖି ସହିତ ମିଶିଯାଏ ଏବଂ ତା ସହିତ ସେ ଏକାକାର ହୋଇଯାଏ। ସେ ଯେଉଁ ପିଲା ସେଠି ଅଭିନବ ବୀରତ୍ୱର କୌତୁକ ନେଇ ହେଲା ଦୃଶ୍ୟମାନ, ସେ କ'ଣ ଆମ କାହାର ପିଲାବେଳ ନାମ ଯାହାର ହୁଏତ ଦନାଇ ଓ ତାର ଅଝଟ ମନର ଛାଇ ଓଲଟି ପଡ଼ଇ ମଇଁଷିର ମୃତ୍ୟୁକଳା ଡୋଳାର କାଚରେ ଏବଂ ପାଦେ ପାଦେ ସେ ଯାଏ ଆଗେଇ ଛୁଇଁବାକୁ ଅନ୍ଧାର ପରି କଳା ଲାଞ୍ଜର ଚଅଁର। ବାସ୍ତବିକ ଏଠାରେ ମଧ୍ୟ ସେହି ମୃତ୍ୟୁର କଥା କୁହାଯାଇଛି। ମୃତ୍ୟୁର ଅନ୍ୟ ନାମ ଅରଣା ମଇଁଷି। ଯମ ହିନ୍ଦୁର ଆରାଧ୍ୟ ଦେବ ଯିଏ ମୃତ୍ୟୁ ଦେବତା କୁହାଯାଇଛି। ଏହି ଅଝଟ ପିଲାବେଳର ନାମ ହୁଏତ ଦନେଇ ହେଇଥିବ ଏବଂ ତାର ଅଝଟ ମନର ଛାଇ ଓଲଟି ପଡ଼ିବ ମଇଁଷିର ମୃତ୍ୟୁକଳା ଡୋଳାରେ। ଯେଉଁ କୁହାଗଲା ଆମେ ତ ପିଲା ଥିଲେ କିନ୍ତୁ ପିଲାବେଳେ ଏଠି ମୃତ୍ୟୁ ଆସେ ନା। ଉପଯୁକ୍ତ ବୟସ ନହେଲେ ମୃତ୍ୟୁ କେବେ କାହାକୁ ତା ସହିତ ସାଥୀ କରି ନେଇଯିବାର ସମ୍ଭାବନା ନଥାଏ। ତେଣୁ ମୃତ୍ୟୁ ବିନା ଡକରାରେ ଆସେ ସତ, କିନ୍ତୁ ସେ ନିଶ୍ଚିତ ଭାବରେ ଏକ ଅଦେଖା ନିମନ୍ତ୍ରଣ ଦିଏ ମଣିଷକୁ ପ୍ରତି ପାଦେ ପାଦେ ଏଠାରେ କୁହାଯାଇଛି ଏବଂ ତାର ଅନ୍ଧାର କଳା ଲାଞ୍ଜର ଚଅଁର। ମଇଁଷିର କଳା ଲାଞ୍ଜ ଏବଂ ତାର ଚଅଁର ସହିତ ମଣିଷର ସାକ୍ଷାତକାର ହୁଏ ଏହା କୁହାଯାଇଛି। ଏତେବେଳେ ମଧୁରାଓ ହାଁ ହାଁ କରି ତାଙ୍କ ସ୍ୱଭାବ ସୁଲଭ ଠାଣିରେ ମନା କଲେ, ହେ ଦନାଇ ଅରଣା ମଇଁଷି ପାଶେ କେବେ ଯାଅ ନାହିଁ। ମଧୁରାଓ ମନା କରୁଛନ୍ତି ଏଇ ପିଲାକୁ, ତମେ ଅରଣା ମଇଁଷି ପାଖକୁ ଯାଅ ନାହିଁ, ଏହା ପିଲାବେଳର କଥା। ଯଦି ଅରଣା ମଇଁଷି ପାଖକୁ ଯାଅ ନାହିଁ କୁହାଯାଉଛି ଅଥଚ ତମର ସମୟ ହେଇନାହିଁ, ତେଣୁ ମୃତ୍ୟୁଠାରୁ ଖୁବ୍ ଦୂରରେ ରହିବା ପାଇଁ ସେ ହୁଏତ ତାଙ୍କ ବର୍ଣ୍ଣବୋଧରେ ଏହିପରି ସଙ୍କେତ ଦେଇପାରିଥାନ୍ତି। ଅରଣା ମଇଁଷି ରହିଛି ଅନାଇ ମଇଁଷିର ପାଶେ ନ ଯାଅ ଦନାଇ। ଏତେବେଳେ ମଧୁରାଓ ହାଁ ହାଁ କରି ତାଙ୍କ ସ୍ୱଭାବ ସୁଲଭ ଠାଣିରେ ମନା କଲେ। ମଧୁରାଓ ଋଷି ପ୍ରତିମ କବି ଯେଉଁ କୁହାଯାଉଛି ତାଙ୍କ ଋଷି ସୁଲଭ ଠାଣିରେ ସେ ମନା କଲେ ମୃତ୍ୟୁଠାରୁ ଦୂରେଇ ନେବାକୁ ମଣିଷକୁ। ଅରଣା ମଇଁଷି ପାଶେ କେବେ ଯାଅ ନାହିଁ। କିନ୍ତୁ ମଧୁରାଓ ତୁମର ଏ ଉପଦେଶ ଶୁଭେ ମୋତେ କେଉଁ ତୁଷାରବୃତ ପର୍ବତ ଶିଖରରେ ବସି ଋଷି ଏକ ଡାକୁଛନ୍ତି। ଏହା ତ ସେ ବାଲ୍ୟବେଳର ଭାବନା, ପିଲାବେଳର ଭାବନା। ଯେଉଁ ଦନାଇକୁ ସେ ମନା କରୁଛନ୍ତି ମଇଁଷି ପାଖକୁ ନ ଯିବା ପାଇଁ, ଇଏ ତ ସେ ଦନେଇର ପ୍ରଶ୍ନ ମଧୁରାଓଙ୍କୁ ଏବଂ ସେ କହୁଛନ୍ତି ତୁମର ଏଇ ଉପଦେଶ ଶୁଭେ ମୋତେ କେଉଁ ତୁଷାରବୃତ ପର୍ବତ ଶିଖରେ, ଅର୍ଥାତ୍ ହିମାଳୟରେ ଉତ୍ତୁଙ୍ଗ ଶିଖରରେ ବସି ଋଷି ଡାକୁଛନ୍ତି ଏବଂ ପାଦଦେଶ ଜଙ୍ଗଲର କେଉଁ ପକ୍ଷୀର ମଧୁର ଧ୍ୱନି ପରି ତାଙ୍କ ସ୍ୱରର ପ୍ରତିଧ୍ୱନି ଦେଉଛନ୍ତି। ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି କେଉଁ ଋଷି ପ୍ରତିମ ହିମାଳୟର ତୁଷାରବୃତ ଶିଖରରେ ବସି ସେ ନିଶ୍ଚିତ ଭାବରେ ଡାକ ଦେଉଛନ୍ତି ଏବଂ ଉପଦେଶ ଦେଉଛନ୍ତି ଏବଂ ମଣିଷକୁ ମୃତ୍ୟୁ ଚେତନା ଭିତ୍ତିକ ସଙ୍ଗୀତ ଶୁଣାଉଛନ୍ତି, ମୃତ୍ୟୁର ପାଖକୁ ଯାଅ ନାହିଁ। ଗଛରୁ ଗଛକୁ ଓ ତାହା ଏପରି ଅରଣ୍ୟ ଯେଉଁଠି ହିଂସ୍ର ପଶୁ କେବେ ହେଲେ ଆସିନାହିଁ ବା ଆସିବାର ସମ୍ଭାବନା ନାହିଁ। ଯେଉଁ ପର୍ବତରେ ଋଷି ତପସ୍ୟା କରୁଛନ୍ତି ଠିକ୍ ମଧୁରାଓ ସେ ପର୍ବତର ସତେ ଯେମିତି କୌଣସି ହିଂସ୍ର ପଶୁ ନାହାନ୍ତି, କେବେ ଆସିନାହାନ୍ତି ସେମାନେ ମଣିଷର କ୍ଷତି କରିବାକୁ କିମ୍ବା ଆସିବାର ସମ୍ଭାବନା ନାହିଁ। ତାହା ଏପରି ଏକ ଅରଣ୍ୟ ଏହା କୁହାଯାଇଛି। କିନ୍ତୁ ଦନେଇ ଭଲ ଭାବେ ଜାଣିଛି ଯେ ଏଗୁଡ଼ାକ ମିଛ, ଏଗୁଡ଼ାକ ନିଶ୍ଚିତ ଭାବରେ ପ୍ରଚଣ୍ଡ ମିଛ। ଏ ମଧୁରାଙ୍କ ଉକ୍ତିକୁ ମଧ୍ୟ ମିଥ୍ୟା ପ୍ରମାଣିତ କରୁଛି ଦନାଇ। ଏହି ଦନାଇ ଆମ ମଣିଷ ସମାଜ ମଧ୍ୟରୁ ଜଣେ ଏବଂ ସମଗ୍ର ମଣିଷ ସମାଜର ପ୍ରତୀକ ଭାବରେ ଗ୍ରହଣୀୟ। ଏହି ଦନେଇ ସେ କହୁଛି ଦନାଇ ଜାଣିଲା ଯେବେ ଏଗୁଡ଼ାକ ମିଛ ଏବଂ ଅମୃତ ବଚନ ସବୁ ପଇଡ଼ ପାଣି ପରି ବେଶ୍ ଲାଗଇ ମଧୁର,
ଜଳୁଥିବା ବେଳେ ତାର ଦୁଃଖର ମଧ୍ୟାହ୍ନ ବା ରୁଗ୍ଣ ବା ଅପରାହ୍ନ ବା ବିକୃତ ସାୟାହ୍ନ ନିଶ୍ଚିତ ଭାବରେ କୁହାଯାଇଛି। ଏଇଟା ନିଶ୍ଚିତ ଭାବରେ ପଇଡ଼ ପାଣି ଭଳି ମଧୁର ମଧୁରାଓଙ୍କର ଏଇ ଉକ୍ତି, କିନ୍ତୁ ଏଥିରେ ସତ୍ୟତା କେତେ? ଏବଂ ଜଳୁଥିବା ବେଳେ ତାର ଦୁଃଖର ମଧ୍ୟାହ୍ନ ବା ରୁଗ୍ଣ ଅପରାହ୍ନ ବିକୃତ ସାୟାହ୍ନ, ଯେତେବେଳେ ସାୟାହ୍ନ ଆସେ, ଯେତେବେଳେ ରୁଗ୍ଣତା ଆସେ, ଯେତେବେଳେ ଅପରାହ୍ନ ହୋଇଯାଏ, ସେତେବେଳେ ନିଶ୍ଚିତ ଭାବରେ ମୃତ୍ୟୁର ସୁକମଳ ଶଯ୍ୟା ତୁମକୁ ସାଦର ଆମନ୍ତ୍ରଣ ଦିଏ। ସେତେବେଳେ କେଉଁ ମଧୁରାଙ୍କର ସୁମଧୁର ଉକ୍ତି ବା ଉପଦେଶ ଠାଣି ପର୍ବତର ଉଚ୍ଚ ଶିଖରରେ ବସି ସେ ଯେତେ ଋଷି ସୁଲଭ ଠାଣିରେ ଉପଦେଶ ଦେଲେ ମଧ୍ୟ ତାହା ଗ୍ରହଣୀୟ ନୁହେଁ। ମୃତ୍ୟୁର ଯେଉଁ କୁହାଯାଉଛି ସୁକମଳ ସେଜର ଆଲିଙ୍ଗନ, ଏହା ମଣିଷକୁ ନିଶ୍ଚିତ ଭାବରେ ତା'ର କୋଳକୁ ଘେନିଯାଏ। ଏଠି ମଧୁରାଙ୍କର ବଚନ ନିଶ୍ଚିତ ଭାବରେ ମିଥ୍ୟା ବୋଲି ପ୍ରମାଣିତ କରୁଛି। ଏଇ ବହୁଚର୍ଚ୍ଚିତ ଦନେଇ, ଆମ ସମାଜର ଦନେଇ ପଡ଼ିଆରେ ଚରୁଥିବା ମଣିଷର ଏତାଦୃଶ ରୂପକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଦୀପକ ମିଶ୍ର। ପୁଣି କୁହାଗଲା, ଦନାଇରେ ତୁ କ'ଣ ପାରିଲୁ ଜାଣି, କେମିତି ହୁ ହୁ ଚାଲିଗଲା ତୋର ବାଲ୍ୟକାଳ। ଏଠି ଦନାଇକୁ ସମ୍ବୋଧନ କରାଯାଇଛି। ହେ ଦନାଇ, ତୁ ତ ଜାଣିନାହୁଁ କେମିତି ହୁ ହୁ ଯେଉଁ କୁହାଯାଉଛି ବର୍ଷ ମାସ ଦିନ ଦଣ୍ଡ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏନର କର୍ମ ଏକାତାର ଜୀବନର ମାନଦଣ୍ଡ। ଏହା ନିଶ୍ଚିତ ଭାବରେ ଦନେଇ ପ୍ରତି ପ୍ରଯୁଜ୍ୟ। ଏବଂ କୁହାଯାଇଛି, ତୋର ବାଲ୍ୟକାଳ କିପରି ଚାଲିଗଲା, କେଉଁଆଡ଼େ ଲିଭିଗଲା ତୋ ଭେଜାଲ ଯୌବନ। ତ ଭେଜାଲ ଯୌବନ ଯେଉଁ କୁହାଯାଉଛି ସାଉଁଟା ଯୌବନ, ଯେଉଁ ଯୌବନର ସ୍ଥିତି କିଛି ନାହିଁ, ଯେଉଁ ଯୌବନର ଅନୁଭୂତି କିଛି ନାହିଁ, ଯେଉଁ ଯୌବନର ସ୍ଥାୟିତ୍ୱ କେବେ ନାହିଁ, ତାହା ଭେଜାଲ ଯୌବନ। ଆଜି ଅଛି କାଲି ନଥିବ। ଯୌବନର ପରିସୀମା ହୁଏତ 10 ବର୍ଷ, 20 ବର୍ଷ କିମ୍ବା 30 ବର୍ଷ, ତାହାଠାରୁ ବେଶୀ ନୁହେଁ। ସେ ଆସିବ, ଆଉ ଯେଉଁ କୁହାଯାଉଛି ସାଗରର ଉତ୍ତଳ ତରଙ୍ଗ ପରି ସେ ମଧ୍ୟ ବୋହିଯିବ। ଯୌବନ ଏଇଭଳି ଭାବରେ ଭେଜାଲ ଭାବରେ ବୋହିଗଲା। ଏଥିପାଇଁ ଏଇ ଯୌବନ ହେଉଛି ଭେଜାଲ ଯୌବନ। ତେଣୁ ବୁଢ଼ା ମଇଁଷି କପାଳ ପରି କିପରି ଟାକରା ହେଲା ମୁଣ୍ଡ କୁହାଗଲା, ତାପରେ ଯୌବନ ଚାଲିଗଲା। ବାଲ୍ୟ ପରେ ପରେ ଯୌବନ ଚାଲିଗଲା, ତାପରେ ଏଇ ବୁଢ଼ା ମଇଁଷି ପରି ମଣିଷ ହୋଇଗଲା। ତାର କପାଳ ପରି କିପରି ଟାକରା ହେଲା, ତାର କପାଳ ନିଶ୍ଚିତ ଭାବରେ ଟାକରା ହେଲା, ମୁଣ୍ଡରୁ ଉପୁଡ଼ିଗଲା, ସମସ୍ତ ବାଳ ଉପୁଡ଼ିଗଲା ଏବଂ ତାର ଆଖି ନିଶ୍ଚିତ ଭାବରେ କୋଟରଗତ ହେଲା ଏବଂ ଉଦାସ ହୋଇଗଲା ମନ ଏବଂ ନିଥର ନିଷ୍ପ୍ରାଣ ହୋଇଗଲା ଜୀବନ। ଅଥଚ ନିମନ୍ତ୍ରଣ କରୁଥିବା ଆଖି ତ କିପରି ପାଲଟିଗଲା। ନିଶ୍ଚିତ ଭାବରେ ଏଭଳି ଭାବରେ ସ୍ଥବିର ଆଉ ବୃଦ୍ଧ ପାଲଟି ଯିବାରେ କେଉଁ ମଧୁରାଙ୍କ ଉକ୍ତି ମଣିଷକୁ ମୃତ୍ୟୁ ପାଖରୁ ବଞ୍ଚେଇ ପାରିବ। ତେଣୁ ଦନେଇ କହିଛି ମଧୁରାଙ୍କ ଉକ୍ତିକୁ ଏଗୁଡ଼ିକ ମିଛ। ନିଶ୍ଚିତ ଭାବରେ ମୃତ୍ୟୁର ସେ ମହା ଆଲିଙ୍ଗନ ଆସିବ, ବାଲ୍ୟ ଯୌବନ ଯେଉଁ କୁହାଯାଉଛି ଏବଂ ବାର୍ଦ୍ଧକ୍ୟ ଆସିବ ଠିକ୍ ବୁଢ଼ା ମଇଁଷିର କପାଳ ପରି। ପୁନଶ୍ଚ କୁହାଯାଇଛି, ଆଖି ତୋର କିପରି ପାଲଟିଗଲା ଦୁଇ ହାଣ୍ଡି ପେଜରେ ଦନାଇ। ଦୁଇ ହାଣ୍ଡି ପେଜ ଭଳି ଯେଉଁ କୁହାଯାଉଛି ଆଖି ପେଜୁଆ ଆଖି ହୋଇଗଲା, ବାର୍ଦ୍ଧକ୍ୟ ଆସିଗଲା, ମୁଣ୍ଡ ଟାକରା ହୋଇଗଲା ଏବଂ ମଣିଷ ନିସ୍ତେଜ ହୋଇଗଲା। ଆଉ ସେତେବେଳେ ଅରଣା ମଇଁଷି କଥା ମଣିଷର ମନେ ପଡ଼ିଲା। ତ ଅଙ୍ଗ ମହକ ଖାଲି ଜଣାଯାଏ ଅରଣା ମଇଁଷିର ଉତ୍କଟ ବନ୍ୟ ଗନ୍ଧ ଭଳି। ସତରେ ବୈଷାଧିକ୍ୟ ମଣିଷ ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହୁଏ, ମଇଁଷି ପରି ଯେଉଁ କୁହାଯାଉଛି ମଇଁଷର ଶରୀର ଅତ୍ୟନ୍ତ ଦୁର୍ଗନ୍ଧ। ଠିକ୍ ସେହିଭଳି ଭାବରେ ବୟସର ଉପାନ୍ତରେ ପହଞ୍ଚିଲେ ଯେଉଁ କୁହାଯାଉଛି ସୂର୍ଯ୍ୟଙ୍କର ପଳାତକ ସୂର୍ଯ୍ୟଙ୍କର ଯେଉଁ କୁହାଯାଉଛି ସାୟାହ୍ନ ସମୟର ସୂର୍ଯ୍ୟଙ୍କର ଶିଥିଳ ଥଣ୍ଡା ହାତ ଯେତେବେଳେ ମଣିଷ ଦେହରେ ବାଜିଯାଏ, ସେତେବେଳେ ଉତ୍କଟ ବନ୍ୟ ଗନ୍ଧ ପରି ମଣିଷ ନିଶ୍ଚିତ ଭାବରେ ମଣିଷର ଦେହ ଦୁର୍ଗନ୍ଧରେ ଭରପୁର ହୋଇଯାଏ। ବାର୍ଦ୍ଧକ୍ୟ ଆସେ ଏବଂ ଦେହରେ ଯେଉଁ କୁହାଯାଉଛି ସମସ୍ତ ମଇଳା ଆବରଣ ଜମିଯାଏ। ମଣିଷର ଆଖିରେ ଲେଞ୍ଜରା ଆସେ, ଆଉ ଦୃଷ୍ଟି ଭଲ ହୁଏ ନାହିଁ ଏବଂ ଦୁଇ ଆଖି ଦୁଇ ହାଣ୍ଡି ପେଜ ଭଳି ପ୍ରତ୍ୟାମାନ ହେଉଥାଏ। ସେତେବେଳେ ମଇଁଷିର ପଲ ଘେରିଛନ୍ତି ଯାର ସଁ ସଁ ନିଶ୍ୱାସରେ ଏବଂ ସେତେବେଳେ ତୋର ଚାରିକଡ଼େ ମଇଁଷିର ପଲ ଘେରିଛନ୍ତି ଯାର ସଁ ସଁ ନିଶ୍ୱାସରେ। ସତର୍କ ଏଠି ଏକଥା କୁହାଯାଇଛି, ସେତେବେଳେ ମଇଁଷି ପଲ ଚାରିକଡ଼ ଘେରି ବସିଥିବେ। ମଧୁରାଙ୍କର କୌଣସି ଉକ୍ତି ସେତେବେଳେ ମନେ ନଥିବ। ମଇଁଷିର ପାଶେ ନ ଯାଅ ଦନାଇ ଯେଉଁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଏଠି ମଇଁଷି ସତର୍କ ପାଦ ଥାପି ବାଦଶାହୀ ମୃତ୍ୟୁ ଆସେ ବୈରାଗ୍ୟର ପୋଷାକ ପିନ୍ଧି। ନିଶ୍ଚିତ ଭାବରେ ବାଦଶାହୀ ମୃତ୍ୟୁ ତାର ସୁଠାମ ଠାଣିରେ, ତା ରାଜକୀୟ ଠାଣିରେ ସେ ନିଶ୍ଚିତ ଆସେ ବୈରାଗ୍ୟର ବେଶ ପୋଷାକ ପିନ୍ଧି। ସତେ ଯେମିତି ସଂସାର ନିର୍ଲିପ୍ତ, ସଂସାର ଭୋଗ ବାସନା ଶୂନ୍ୟ ଯିଏ ମଣିଷ ଏଠି ମୃତ୍ୟୁକୁ ପ୍ରଥମରୁ ଜାଣିଛି, ଚିହ୍ନିଛି, ଅରଣା ମଇଁଷିର ଯେଉଁ କୁହାଯାଉଛି ସୁନ୍ଦର ସ୍ପର୍ଶ ପାଇଛି, ସେ ଜୀବନକୁ ଅନ୍ୟ ଢଙ୍ଗରେ ଜୀଇବା ଶିଖିଛି। ଏଥିପାଇଁ କୁହାଯାଇଛି ବାଲ୍ୟକାଳରେ ଏତେ ଚପଳତା, ଯୌବନର ଯେଉଁ ଉଦ୍ଦାମତା ଏବଂ ବାର୍ଦ୍ଧକ୍ୟର ବାରଣାସୀରେ ଉପନୀତ ହେଉଥିବା ମଣିଷ
କେବେ ହେଲେ ବିଚଳିତ ହେବା ଉଚିତ ନୁହଁ ଏବଂ ଯୌବନର ଗର୍ବରେ କେବେ ଉନ୍ମାଦ ହେବା ଉଚିତ ନୁହଁ। ଏ ସଂସାରକୁ ନିଶ୍ଚିତ ଭାବରେ ବୈରାଗ୍ୟ ଭାବନାରେ ଭାବିବା ଉଚିତ, କାରଣ ଏବଂ ଅରଣା ମଇଁଷିର ଏଇ କଳା ଲାଞ୍ଜ ଦିନେ ତୁମକୁ ନିଶ୍ଚିତ ଭାବରେ ପିଟି ଚାଲିବ, ଏଥିରେ ସନ୍ଦେହ ନାହିଁ। ସେ ବାଦଶାହୀ ଠାଣିରେ ଆସିବ ଏବଂ ବୈରାଗୀର ବେଶ ପୋଷାକ ପିନ୍ଧି ଏବଂ ତାର ସେ ପୁରୁଣା ତାମ୍ବୁରି ତାରରେ ସେ ବଜେଇ ଦେବ ସାଧାରଣ ସ୍ୱର, ଆଉ ଯେଉଁଥିରେ କହୁଥିବ ଆରେ ଦନେଇ ବାଲ୍ୟକାଳେ ପଡ଼ିଆରେ ପଡ଼ିଥିଲା ତୋର ଯେଉଁ ଛାଇ, ସେ ବି ଛାଇ ଥିଲା ମୋର କୋମଳ ମୃତ୍ୟୁର ହେ ଦନେଇ। ବାଲ୍ୟକାଳରେ ତୁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ନିଶ୍ଚିତ ଭାବରେ ପଡ଼ିଆରେ ଛନ୍ଦାଛନ୍ଦି ହୋଇ ଚାଲୁଥିଲୁ ବୁଲୁଥିଲୁ, ସେତିକିବେଳେ ମଧ୍ୟ ଏଇ ମୋର କୋମଳ ଛାଇ ଯେଉଁ କୁହାଯାଉଛି ମୋର ଛାଇ କୋମଳ ମୃତ୍ୟୁର, ଆଉ ଯେତେବେଳେ ଯୌବନର ଉଦ୍ଦାମତାରେ ତୁ ବାସର ସେଜରେ ନିଶ୍ଚିତ ଭାବରେ ଫୁଲ ସେଜ ପାରି ପ୍ରତୀକ୍ଷାର ଅନ୍ତ ଘଟେଇଥିଲୁ ତୋର ପ୍ରିୟତମାର ସେଇ ବାସର ସେଜ ଯୌବନ ସମୟର, ସେତେବେଳେ ମଧ୍ୟ ତୋର ଯେଉଁ ଛାଇ ଥିଲା ମୁଁ ବି ତୋ ସହିତ ସେତେବେଳେ ଥିଲି, ସେ ବି ମୋର ଛାଇ ଏବଂ ହେ ଦନାଇ ସେ ଉତ୍ତପ୍ତ ମୃତ୍ୟୁର ଛାଇ। ଏବେ ବି ଏ କତରା ଘେନିଛି ଯେଉଁ ବୃଦ୍ଧର ଛାଇ, ଆଉ ଆଜି ଯେଉଁ କତରା ଲାଗି ହେଇଛୁ, ଆଜି ଯେଉଁ ମସିଣାରେ ପଡ଼ିଛୁ, ରୋଗଶଯ୍ୟାରେ ପଡ଼ିଛୁ, ଆଖିରୁ ଲୋତକ ଧାର ଝରୁଛି, ଆଖି ପେଜୁଆ ଦେଖାଯାଉଛି, ମୁଣ୍ଡ ନିଶ୍ଚିତ ଭାବରେ କୌଣସି ଏକ କୋଟରଗତ ଖପୁରି ଭଳି ପ୍ରତ୍ୟାୟମାନ ହେଉଛି ଏବଂ ଜୀବନରୁ ଏବଂ ଦେହରୁ ଜୀବନ ଛାଡ଼ି ଛାଡ଼ି ଗଲା ପରି ଲାଗୁଛି। ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଏଠି ମଧ୍ୟ ସେ ମୃତ୍ୟୁର ଛାଇ, ସେ ବି ମୋର ଛାଇ, ଇଏ ବି ମୋର ଛାଇ, ବାଲ୍ୟକାଳରେ ଥିଲା ବି ମୋର ଛାଇ, ତୋର ଯୌବନରେ ଥିଲା ବି ମୋର ଛାଇ ଏବଂ ତୋର ନୀରବ ମୃତ୍ୟୁ ସମୟରେ ଅଛି ମୋର ଛାଇ, ସେଇ ଅରଣା ମଇଁଷିର ଏ ଦନାଇ। ତେଣୁ ଅରଣା ମଇଁଷି ପାଖକୁ ଯିବାରେ କେତେ ଦୂର ବାଧା ଦେଇପାରିବେ ତତେ ତୋ ସମାଜର ସନ୍ଥ ସାଧୁଜନ, ବୈରାଗ୍ୟର ବେହରଣ ପିନ୍ଧିଥିବା ଏଇ ମହାମନୀଷୀ ମଧୁରାଓମାନେ। ସେଇ ଅରଣା ମଇଁଷି ଯାହାକୁ ଛାଡ଼ି କେଉଁ ଦନାଇ କେବେ ବା ଜନ୍ମିପାରେ, କାରଣ ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ ନା। ସେ ମଇଁଷି ଆଖିରେ ନିଦ କେବେ ଆସେ ନାହିଁ, କାରଣ ମୃତ୍ୟୁ ଆଖିରେ ଯଦି ନିଦ ଆସିଯାଏ ଆଉ ସେ ନିଦ ନିଶ୍ଚିତ ଭାବରେ ମଣିଷ ସମାଜକୁ ଚିଆଇ ରଖିବ, ଜିଆଇ ରଖିବ, ଯାହାକି ସମାଜରେ ନିଶ୍ଚିତ ଘୋର ବିଡ଼ମ୍ବନା ସୃଷ୍ଟି ହେବ। ତେଣୁ ସେ ମଇଁଷି ଆଖିରେ ନିଦ କେବେ ଆସେ ନାହିଁ, ସେ ଅରଣା ମଇଁଷି ଆଖିରେ କେବେ ବି ନିଦ ଆସିବ ନାହିଁ। ସେ ମୃତ୍ୟୁର ଦେବତା, ତେଣୁ ନିଦ ତାର ଘୋର ବିରୋଧୀ, ତେଣୁ ସେ କେବେ ଶୁଏ ନାହିଁ, ସେ ଦିନରାତି ଉଜାଗର ରହେ, କାରଣ ବାଦଶାହ ଠାଣିରେ ସେ ବୈରାଗ୍ୟ ପୋଷାକ ପିନ୍ଧି ତାର ଶୀତଳ ସ୍ପର୍ଶ ନିଶ୍ଚିତ ଭାବରେ ଏଇ ପଡ଼ିଆରେ ଚରୁଥିବା, ଏଇ ପଡ଼ିଆରେ ବୁଲୁଥିବା ସମସ୍ତ ଦନାଇମାନଙ୍କୁ ଘେନିଯିବ ଦିନେ ତାର ଶୀତଳ ଗହ୍ୱରକୁ। ଏହା ତ କୁହାଯାଇଛି, ସେଥିପାଇଁ ତ ସୁନ୍ଦର ଭାବରେ କୁହାଯାଇଛି, ସେ ମଇଁଷି ଆଖିରେ ନିଦ କେବେ ଆସେ ନାହିଁ, ସର୍ବଦା ସେ ରହିଛି ଅନାଇ, ଯଦି ବା ବେଳ ଆସିଗଲେ ଶୋଇପଡ଼େ ନିର୍ବୋଧ ଦନାଇ। ଏଠି ଦନେଇମାନେ ଶୋଇଯିବେ, ସମାଜର ମଣିଷମାନେ ଯେଉଁମାନେ ଦନେଇର ପ୍ରତିନିଧି, ଦନେଇ ଯେଉଁମାନଙ୍କର ପ୍ରତିନିଧି, କିନ୍ତୁ ମଇଁଷି ଆଖିରେ ନିଦ ନଥାଏ, ସେ ସର୍ବଦା ଜାଗ୍ରତ ପ୍ରହରୀ। ସୃଷ୍ଟିର ଯେଉଁ କୁହାଯାଉଛି, ଏ ସୃଷ୍ଟିରେ ମଇଁଷି ସର୍ବଦା ଜାଗ୍ରତ, ତା ଆଖିରେ ନିଦ କେବେ ଆସେ ନା, ଆଉ ତା ଆଖିରେ ଯେବେ ନିଦ ଆସିଯାଏ, ଏମିତି ଦନେଇମାନେ ନିଶ୍ଚିତ ଭାବରେ ମୃତ୍ୟୁର ଶୀତଳ ସ୍ପର୍ଶରୁ ରକ୍ଷା ପାଇଯିବେ। ଏଥିପାଇଁ ସୁନ୍ଦର ମୃତ୍ୟୁ ଚେତନା ଭିତ୍ତିକ ମିଥ୍ ପ୍ରୟୋଗାତ୍ମକ କବିତା ଏଇ ଅରଣା ମଇଁଷି ସୁନ୍ଦର ସୃଷ୍ଟି କବି ଦୀପକ ମିଶ୍ରଙ୍କର ବନ୍ଦେ ଉତ୍କଳ ଜନନୀ।